ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସ୍ୱାଗତ। ଏଇ ଦେଖନ୍ତୁ, ସକାଳୁ ଉଠିଲା ବେଳକୁ କେତେ ଜୋରେ ବର୍ଷା। ଆଜି ନାହିଁ, କଣ୍ଟିନ୍ୟୁଅସ୍ କିଛି ଦିନ ହେଲାଣି ଏମିତି ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି। ଭୁବନେଶ୍ୱରରେ 2 ସପ୍ତାହ ହେଇଯିବ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ଆଉ ଏ ବର୍ଷାରେ ତ କପଡ଼ାପଟା କିଛି ବି ଶୁଖୁନି। ଆପଣଙ୍କ ଘରର କ'ଣ କଣ୍ଡିସନ୍, ମୋତେ ଟିକେ କମେଣ୍ଟରେ ଜଣାଇବେ। ମୋ ବାଲକନି ଦେଖନ୍ତୁ, ଗଛ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲେଣି। ସେଇମାନେ ଜାଣି ବର୍ଷାକୁ ଏନ୍ଜୟ କରୁଛନ୍ତି। ଆପଣମାନେ ମୋ ବାଲକନିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି? କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ମୁଁ ବହୁତ ଶୀଘ୍ର ଆମ ବାଲକନି ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ଏ ବର୍ଷା ପାଗରେ ସମସ୍ତଙ୍କୁ କିଛି ନା କିଛି ଚଟପଟା ଖାଇବାକୁ ଇଚ୍ଛା। ସେ ଗରମ ହଉ କି ଫ୍ରାଏଡ୍ ହଉ କି ଯାହା ବି ହଉ, ସମସ୍ତଙ୍କୁ କିଛି ନା କିଛି ଚଟପଟା ଖାଇବାକୁ ଇଚ୍ଛା। ତ ତେଣୁକରି ଏମିତି ଆମେ ଖାଇବା ଖାଇବା ଯୋଉଟାକି ହେଲ୍ଦି ବି ହେଇଥିବ ଆଉ ବର୍ଷା ପାଗରେ ଇଜିଲି ଡାଇଜେଷ୍ଟ ହବ। ଏଠି ମୁଁ ଗୋଟେ ଚଟପଟା ସ୍ନାକ୍ ବନଉଛି, ଏଟାକି ଆମର ପୁରୀ ଫେମସ୍ ମଟର ପାଣି। ଯୋଉମାନେ ମଟର ପାଣି ଆଗରୁ ଖାଇଛନ୍ତି, ସେମାନେ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ, ଆପଣମାନେ କିଏ କିଏ କୋଉଠି ଖାଇଛନ୍ତି ମଟର ପାଣି। ଏଇ ଡିଶ୍ଟା ମୋ ବଡ଼ ପୁଅର ବହୁତ ପସନ୍ଦ। ଆରୁଷକୁ ଏଇଟା ଯଦି ତୁମେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ଯେତେବେଳେ ବି ଦେବ, ସେ ଖୁସିରେ ଖାଇଦେବ, ଆଉ କିଛି ମାଗିବ ହିଁ ନାହିଁ। ଏଇଟା ମୁଁ ମଟରକୁ ପାଣିରେ ବତୁରେଇ 4-6 ଘଣ୍ଟା ରଖିଦେଲି। ତାପରେ ମୁଁ ଏଠି ମଟରକୁ ପ୍ରେସର କୁକରରେ ସିଝିବା ପାଇଁ ଗୋଟେ ଆଳୁ ଦେଇକି ବସେଇଦେଲି। ଏଠି ଆପଣ ଆଳୁ ଅପସନାଲ, ଆପଣ ଚାହିଁଲେ ଆଳୁ ଦେଇପାରିବେ, ନହେଲେ ଟୋଟାଲି ଆଳୁକୁ ଆଭଏଡ୍ କରିପାରିବେ। ଲୁଣ ଦେଇକି ମୁଁ 4-6ଟା ସିଟି ଆସିବା ପାଇଁ ଛାଡ଼ିଦେଲି। ଏଇଟା ଗୋଟେ ବହୁତ healthy and tasty easy snack. ଏବେ ଆମେ ଆ ପାଇଁ ତେନ୍ତୁଳି ଖଟା ପାଣି ରେଡି କରିଦେବା। ତେନ୍ତୁଳିରେ ଗରମ ପାଣି ଦେଇ 10-15 ମିନିଟ୍ ଛାଡ଼ିଦେବେ। ସେଟା ନରମ ହେଇଗଲା ପରେ ଥଣ୍ଡା ପାଣି ମିଶେଇ ଦେବେ। ଲୁଣ, ଭଜା ଜିରା ଗୁଣ୍ଡ ନିଜେ ଘରେ ତିଆରି କରିକି ଏଇଟା ମୁଁ ଦଉଛି। ଆଉ ଭଜା ଲଙ୍କା ଗୁଣ୍ଡ, ଏଇଟା ବି ମୋର ଘର ତିଆରି। ଧନିଆ ଗୁଣ୍ଡ, ଏଇଟା ଗୋଟା ଧନିଆ ଆଣି ଆପଣ ଘରେ ଭାଜିକି ତାକୁ ଗୁଣ୍ଡ କରିବେ। ଏଇ ସବୁ ଜିନିଷରେ ପକେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ, ସ୍ପେଶାଲି ଖଟା ପାଣି ଜିନିଷରେ। ଏଇଠି ମୁଁ ଗୋଟେ ବୋଲରେ ଲୁଣ, ଜିରା ଗୁଣ୍ଡ, ଲଙ୍କାଟାକୁ ଟିକେ ଚକଡ଼ି ଦେଇଛି ଭଲ କି। ଏଠି ଆମର ମଟର ସିଝିଗଲାଣି। ଆମେ ଏବେ ଚେକ୍ କରିନେବା ମଟର କେମିତି ସିଝିଛି। ମଟର ଏମିତି ଗୋଟା ଗୋଟା ରହିଥିବ। ଦେଖନ୍ତୁ, ଚୋପା ବାହାରି ଯାଇଛି କିନ୍ତୁ ମଟର ଖୋଲିନି। ଏଇ ଅବସ୍ଥାରେ ଆମକୁ ହିଁ ବନ୍ଦ କରିଦେବାର ଅଛି। ତ ବେଶୀ ଖୋଲିଗଲେ ମଟର ଭଲ ଲାଗିବନି। ଟିକେ ଟିକେ ଟାଣ ଥିବ, ସେଇଟା ଟିକେ ବାଇଟ୍ ଆସିଲେ ଭଲ ଲାଗିବ। ଆମେ ଏଠି ଆଳୁଟାକୁ ମ୍ୟାଶ୍ କରିଦେବା ମଟରରେ। ମଟରକୁ ବି ହାଲକା ହାଲକା ଟିକେ ମ୍ୟାଶ୍ କରିବା, ସବୁ ନାହିଁ। ଆଳୁଟାକୁ ଆମେ ମ୍ୟାଶ୍ କରିଦେବା, ତାକି ସେଇଟା ତାର ଯେଉଁ ପାଣିଟା ହେବ, ସେଇଟା ଭଲ ଥିକ୍ ଲାଗିବ, ଟେଷ୍ଟି ଲାଗିବ। ଏଠି ମୁଁ ଆଳୁ ଆଉ ମଟରକୁ ଭଲକି ମ୍ୟାଶ୍ କରିଦେଉଛି। ଏଠି ଆଉ ଟିକେ ପାଣି ଦେଇକି ମୁଁ ଫୁଟେଇବି। ଯେହେତୁ ଏଇଟା ମଟର ପାଣି, ତ ଏଇଟା ଟିକେ ପାଣି ପାଣି ସୁପି ସୁପି ରହିଲେ ଭଲ ଲାଗେ। ଏଠି ମୁଁ ଲଙ୍କା ଲୁଣ ଯେଉଁ ଚକଡ଼ିଥିଲି, ଏଥିରେ ସେ ମଟର ଫୁଟୁଥିବା ପାଣିଟାକୁ, ପୁରା ଗରମ ଗରମ ପାଣିକୁ ଦେଇଦେବି, ଆପଣଙ୍କ ଯେତିକି ରିକ୍ୱାରମେଣ୍ଟ ସେଇ ହିସାବରେ। ତାପରେ ମୁଁ ଏଠି ଆଡ଼୍ କରିବି ତେନ୍ତୁଳି ଖଟା ପାଣି, ଯେଉଁଟା ମୁଁ ରେଡ଼ି କରିଥିଲି ତେନ୍ତୁଳିରେ, ତାର ପାଣିଟା ଦେବି। ଏଇଟା ଆପଣଙ୍କ ଟେଷ୍ଟ ହିସାବରେ, ଆପଣ କେତେ ଖଟା ପସନ୍ଦ କରନ୍ତି। ମୋତେ ତ ବହୁତ ଖଟା ଆଉ ବହୁତ ରାଗ ପସନ୍ଦ, ତେଣୁକରି ମୁଁ ଏଠି ଭଲ ରକମ ଲଙ୍କା ଦେଇଛି ଆଉ ଖଟା ପାଣି ବି ବହୁତ ଭଲସେ ଦେଇଛି। ଏବେ କାଟି ରଖିଥିବା ପିଆଜ ଦେଇଦେବା ଆଉ କାଟି ରଖିଥିବା କାକୁଡ଼ିକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ କଟା ଟମାଟୋ ବି ଆଡ଼୍ କରିପାରିବେ। ମୁଁ ଆଭଏଡ଼ କରିଛି, ଦେଇନି। ଏଠି ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁର ଭଲ ଫ୍ଲେଭର ଆସେ ଆଉ ଖଟା ତ ପସନ୍ଦ ମୋତେ ବହୁତ ଅଧିକା, ସେଥିପାଇଁ ମୁଁ ବି ଟିକେ ଏକ୍ସଟ୍ରା ଲେମ୍ବୁ ଦେଇଛି। ଆଉ ଏଠି ଆମେ ଦେଇଦେବା ଭଜା ଲଙ୍କା ଗୁଣ୍ଡ। ଏଇଟା ବହୁତ ବଢ଼ିଆ ଫ୍ଲେଭର ଆସେ। ଘର ଭାଜିଥିବା ଜିନିଷ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ବହୁତ ବଢ଼ିଆ ଫ୍ଲେଭର ମାର୍କେଟରୁ କିଣିବା ଅପେକ୍ଷା। ତ ମୁଁ ଏଠି ଧନିଆ ଗୁଣ୍ଡ ବି ଟିକେ ଦେଇଛି। ଏବେ ଆମର ରେଡି ହେଇଗଲା ଗରମ ଗରମ ରାଗ ରାଗ ଖଟା ଖଟା ମଟର ପାଣି। ଏଇଟାକୁ ଆପଣ ପୁରୀ ଫେମସ୍ ମଟର ପାଣି ବି କହିପାରିବେ। ଏବେ ଭୁବନେଶ୍ୱରରେ ବହୁତ ଜାଗାରେ ବି ମିଳୁଛି। କେଉଁମାନେ ଯଦି ଖାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ୱାଓ, ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓ ବହୁତ ବେଶୀ ଭଲ ଲାଗିଲା, ଆଗକୁ ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ନିଶ୍ଚୟ ଦବାଇ ଦେବେ। ଜୟ ଜଗନ୍ନାଥ।